ଆଜିର ନୂଆ ରେସିପି ନେଇକି ଆସିଛି ମୁଁ ଆଳୁ ବାଇଗଣ ମସଲା। ଦେଖନ୍ତୁ, ଏଠି ଆଳୁ ବାଇଗଣକୁ ମୁଁ ପତଲା ପତଲା କାଟି ଦେଇଛି। ତାପରେ ଏବେ ଦେବା ତେଲ, ସେଥିରେ ଦେବା ଆମେ ବାଇଗଣକୁ। ବାଇଗଣ ଅଳ୍ପ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ବାଇଗଣ ଟିକେ ବ୍ରାଉନ୍ ହେଇ ଆସିଛି। ତାପରେ ତାକୁ କାଢ଼ିଦେବା। ତାପରେ ଦେବା ସେଥିରେ ଆଳୁ। ଆଳୁକୁ ବି ଅଳ୍ପ ସମୟ ପାଇଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା 1 ମିନିଟ୍ ପାଇଁ। 1 ମିନିଟ୍ ହେଇଗଲା। ଏଥର ଦେଖିବା, ଆଳୁ ବି ବ୍ରାଉନ୍ ହେଇସାରିଲାନି। ତାକୁ ବି ଆମେ କାଢ଼ିଦେବା। ଏଥର ତେଲ, ସେ ବଞ୍ଚିଥିବା ତେଲରେ ଅଳ୍ପ ଦେବା ଜିରା, ଗୋଟେ ତେଜପତ୍ର, ଗରମ ହେଲା ପର୍ଯ୍ୟନ୍ତ ଜିରା ଫୁଟିଲା ପରେ, ଫୁଟି ଆସିଲାନି, ସେଥିରେ ଦେବା ଏମିତି ପତଲା ପତଲା କାଟିଛି ପିଆଜ, ଗୋଟେ କଞ୍ଚା ଲଙ୍କା ସେଥିରେ ପକାଇଦେବା। ପିଆଜକୁ ବି ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିବା। ପିଆଜ ଅଳ୍ପ ବ୍ରାଉନ୍ ହେଇଗଲା। ସେଥିରେ ଦେବା ଆମେ 1 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ବି କଷି ହେଇଗଲାନି। ସେଥିରେ ଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଭଲସେ ମିଶାଇ ଦେବା। ତାପରେ ଦେବା ସେଥିରେ 1 ଚାମଚ ଧନିଆ ଗୁଣ୍ଡ। କଷି ହେଇଗଲାଣି। ତାପରେ ସେଥିରେ ଦେବା ବଟା ହୋଇଥିବା 2ଟି ଟମାଟୋକୁ ମୁଁ ନେଇଛି, ଆପଣ ଘୁରିକି ବି ନେଇପାରିବେ। ମୁଁ ଏଥର ଟମାଟୋ ଦେଇଦେଲି। ତାକୁ ଭଲସେ କଷିବି, ଲୁଣ ସ୍ୱାଦ ଅନୁସାର। ତାପରେ ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବି। 1 ମିନିଟ୍ ହେଇଗଲାନି। ଦେଖନ୍ତୁ, ମସଲା ସିଝିଗଲାନି। ତାପରେ ସେଥିରେ ଆମେ ଆଳୁ ବାଇଗଣକୁ ଭାଜିକି ରଖିଥିଲେ, ସେଥିରେ ଆମେ ଆଳୁ ବାଇଗଣ ପକାଇଦେବା। ଅଳ୍ପ ସିଝେଇଥିବେ। ତାପରେ ଆମେ ଏଥିରେ ମସଲାରେ ତାକୁ ଭଲସେ ସିଝେଇବା। ଦେଖନ୍ତୁ କେମିତି ଦେଖାଯାଉଛି ଆଳୁ ବାଇଗଣ, କେତେ ଦେଖିବାକୁ ସୁନ୍ଦର ଦେଖାଯାଉଛି। ତାପରେ କିଛି ସମୟ ପାଇଁ ତାକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ତାପରେ ଆମେ ଦେଖିଲେ କେତେ କଲରଫୁଲ୍ ଦେଖାଯାଉଛି। ତାପରେ ଆମେ ଗରମ ମସଲା ସେଥିରେ 1 ଚାମଚ ଦେଇଦେବା, ଅଳ୍ପ ଟିକେ କସ୍ତୁରୀ ମେଥି, ଆର ବାସ୍ନା ଭଲ ଆସିବ କସ୍ତୁରୀ ମେଥି। ଅଳ୍ପ ଗରମ ପାଣି, ଆପଣଙ୍କ କ୍ୱାଣ୍ଟିଟି ଅଳ୍ପ ବି ପାଣି ଦେଇପାରିବେ, ଅଧିକ ବି ଦେଇପାରିବେ, ଆପଣଙ୍କ ହିସାବରେ ଦେଇପାରିବେ। ଶୁଖିଲା ମରିଚ 1ରୁ 2ଟା ବାସ୍ନା ପାଇଁ, ଆଉ ଧନିଆ ପତ୍ର ମୁଁ ସେଥିରେ ଦେଇଦେଇଛି। ତାପରେ ସବୁ ମିଶାଇକି ତାକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ହେଇଗଲା, 2 ମିନିଟ୍ ହେଇଗଲା। ତାପରେ ଆମେ ହେଇଗଲା ଆମର ଆଳୁ ବାଇଗଣ ମସଲା ରେଡ଼ି। ରେସିପି କେମିତି ଲାଗିଲା କହିବେ, ଆଉ ଲାଇକ୍ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବର ନିହାତି କରିବେ। Thank you.